କିଏ ସେ ଭକ୍ତ କାହା ପାଇଁ ବାହୁଡ଼ା ଯାତ୍ରାରେ ଅଟକି ଯାଇଥିଲା 7 ଦିନ ପାଇଁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ? ମା ବିଧବା ବ୍ରାହ୍ମଣରୁ ଫତିମା ବେଗ ହେଲେ ଆଉ ମୁସଲମାନ ପୁଅକୁ ଜଗନ୍ନାଥଙ୍କୁ ଡାକିବାକୁ ପରାମର୍ଶ ଦେଲେ। ମହାପ୍ରଭୁଙ୍କ ଅତି ପ୍ରିୟ ଭକ୍ତ ଥାଇ ମଧ୍ୟ ଶ୍ରୀମନ୍ଦିର ଯିବାକୁ ଦଇତାପତିମାନେ କ'ଣ ପାଇଁ ବାରଣ କରୁଥିଲେ? ଆଜି ବି ତାଙ୍କର ଗୀତ ମହାପ୍ରଭୁଙ୍କର ଅତି ପ୍ରିୟ। ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାର ଭୂମି କଳିଙ୍ଗ ନାମରେ ଜଣାଶୁଣା ଥିଲା, ଯାହା ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟର ଅଧୀନରେ ଥିଲା। କଳିଙ୍ଗର ସୁନ୍ଦର ଏବଂ ପବିତ୍ର ମନ୍ଦିରଗୁଡ଼ିକୁ ଭକ୍ତି ଏବଂ ଆଧ୍ୟାତ୍ମିକର ପ୍ରତୀକ ଭାବେ ଠିଆ ହୋଇଥିଲା। ସେହି ସମୟରେ ବଙ୍ଗାଲର ସୁବେଦାର ଦ୍ୱାରା କଳିଙ୍ଗର ନେତୃତ୍ୱ ନେଉଥିଲେ ଲାଲବାଗ ନାମରେ ପରିଚିତ ଜାହାଙ୍ଗୀର କୁଲି ଖାନ୍। ବଙ୍ଗାଲ ସୁବେଦାର ହେଲେ ତାଙ୍କୁ ପୁରୀ ଜଗନ୍ନାଥ ମନ୍ଦିର ସମେତ କଳିଙ୍ଗର ହିନ୍ଦୁ ମନ୍ଦିରଗୁଡ଼ିକୁ କବ୍ଜା କରି ନଷ୍ଟ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ଦିନ ପୁରୀ ଦାଣ୍ଡ ମକୁନ୍ଦପୁରଠାରେ ଏକ ସାମରିକ ଗସ୍ତରୁ ଫେରୁଥିବା ସମୟରେ ଲାଲବାଗ ଜଣେ ସୁନ୍ଦରୀ ଯୁବତୀ ବ୍ରାହ୍ମଣ ବିଧବାଙ୍କୁ ଦେଖିଲେ ଯେ ସ୍ନାନ ଘାଟରୁ ଫେରୁଥିଲେ। ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ସେ ତାଙ୍କୁ ଅପହରଣ କରି ଜୋର ଜବରଦସ୍ତି ବିବାହ କଲେ ଏବଂ ତାଙ୍କୁ ଇସଲାମ ଧର୍ମରେ ଧର୍ମାନ୍ତରିତ କଲେ। ଏହି ମହିଳା ଫାତିମା ବେଗ ନାମରେ ପରିଚିତ ହେଲେ। କିଛି ଦିନ ପରେ ସେମାନଙ୍କର ପୁଅ ସାଲବେଗ ଜନ୍ମ ହୋଇଥିଲା। ତାଙ୍କ ଜନ୍ମ ପରେ ସାଲବେଗ ତାଙ୍କ ପିତାଙ୍କ ସହିତ ଅନେକ ସାମରିକ ବିଜୟରେ ଯୋଗ ଦେଇଥିଲେ। କିନ୍ତୁ ଲାଲବେଗ ଘରେ ସୁଖ ଅଧିକ ପର୍ଯ୍ୟନ୍ତ ରହିଲା ନାହିଁ। ଦିଲ୍ଲୀରେ ଜଣେ ମୌଲା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ସମ୍ମୁଖରେ ଲାଲବେଗଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ। ଜାହାଙ୍ଗୀର ତାଙ୍କୁ ତୁରନ୍ତ କଳିଙ୍ଗ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ। ଲାଲବେଗ କଟକରୁ ଫେରୁଥିବା ମାତ୍ରେ ଭାଗ୍ୟ ଖରାପ ହୋଇଗଲା। କିଛି ଅଜଣା ଲୋକଙ୍କ ଦ୍ୱାରା ଆକ୍ରମଣ ହୋଇ ସେ ତାଙ୍କୁ ମୃତ୍ୟୁବରଣ କଲେ। ହାସିମ ଖାନ କଳିଙ୍ଗର ନୂତନ ସୁବେଦାର ଭାବେ ଦାୟିତ୍ୱ ଗ୍ରହଣ କଲେ। ହାସିମ ଖାନ କଳିଙ୍ଗରୁ ଗଜପତି ଶାସନକୁ ଲୋପ କରି ମୋଗଲ ପ୍ରଶାସନ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। ଏହାକୁ ହାସଲ କରିବା ପାଇଁ ମୋଗଲ ସେନା କଳିଙ୍ଗ ସେନା ମଧ୍ୟରେ ନିରନ୍ତର ଯୁଦ୍ଧରେ ଲିପ୍ତ ରହୁଥିଲେ। ଏପରିକି ଏକ ଯୁଦ୍ଧରେ ସାଲବେଗ ଗୁରୁତର ଆହତ ହୋଇଥିଲେ। ଆଘାତ ଏତେ ଗୁରୁତର ଥିଲା ଯେ ସଂକ୍ରମଣ ବ୍ୟାପିବାକୁ ଲାଗିଲା ଏବଂ ତାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ଯନ୍ତ୍ରଣା ଅସହ୍ୟ ହୋଇଗଲେ। କୌଣସି ଚିକିତ୍ସା ତାଙ୍କୁ ସୁସ୍ଥ କରିପାରିଲା ନାହିଁ। ତାଙ୍କ ମା ତାଙ୍କୁ କୃଷ୍ଣଙ୍କ ପବିତ୍ର ନାମ ଜପ କରିବାକୁ ପରାମର୍ଶ ଦେଇଥିଲେ। ହତାଶ ଏବଂ ଜୀବନ ପାଇଁ ସଂଘର୍ଷ କରୁଥିବା ସାଲବେଗ ଶ୍ରୀକୃଷ୍ଣଙ୍କ ପବିତ୍ର ନାମ ଜପ କରିବାରୁ ଚମତ୍କାର ଭାବରେ 12ତମ ଦିନରେ ନିରନ୍ତର ଜପ କରି ସୁସ୍ଥ ହୋଇଥିଲେ। ଏହି ଗଭୀର ଅଭିଜ୍ଞତା ସାଲବେଗଙ୍କ ହୃଦୟରେ କୃପା ଏବଂ ଭକ୍ତିର ଗଭୀର ଭାବନା ଜାଗ୍ରତ କରିଥିଲା। ସେ ହିନ୍ଦୁ ଧର୍ମ ବିଷୟରେ ଅଧିକ ଶିଖିବାକୁ ଆରମ୍ଭ କରିଥିଲେ ଏବଂ ତାଙ୍କ ମା ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ପ୍ରଭୁ ଜଗନ୍ନାଥଙ୍କ କାହାଣୀ ସହିତ ପରିଚିତ କରାଇଲେ। ସାଲବେଗ ପୁରୀକୁ ପ୍ରଭୁ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ମୁସଲମାନ ହୋଇଥିବାରୁ ତାଙ୍କୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଗଲା ନାହିଁ। ଦୁଃଖିତ ହୋଇ ସେ ବୃନ୍ଦାବନ ଚାଲିଗଲେ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପିଲାଦିନର ଅଧିକାଂଶ ସମୟ ବିତାଇଥିଲେ। ବୃନ୍ଦାବନରେ ସାଲବେଗ କୃଷ୍ଣଙ୍କ ଭଜନ ଗାଇ ଏବଂ ସାଧୁଙ୍କ ସହିତ ମିଶି ଏକ ତପସ୍ୱୀ ଜୀବନ ବିତାଇଲେ, କିନ୍ତୁ ତାଙ୍କ ହୃଦୟରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଗ୍ରହୀ ଥିଲା। ବୃନ୍ଦାବନ ଗୋଟେ ବର୍ଷ ବିତାଇବା ପରେ ସାଲବେଗ ବାର୍ଷିକ ରଥଯାତ୍ରା ପାଇଁ ପୁରୀକୁ ଫେରିବାକୁ ନିଷ୍ପତ୍ତି ନେଲେ, କାରଣ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଭବ୍ୟ ରଥରେ ଯାତ୍ରା କରନ୍ତି। ଏହି ଯାତ୍ରାରେ ଭକ୍ତମାନେ ପ୍ରଭୁଙ୍କୁ ମନ୍ଦିର ବାହାରେ ଅତି ନିକଟରୁ ଦର୍ଶନ କରିବାକୁ ସୁଯୋଗ ପାଇଥାନ୍ତି। ଅଟଳ ବିଶ୍ୱାସ ସହିତ ସାଲବେଗ ପୁରୀ ଅଭିମୁଖରେ ଏକ ଲମ୍ବା ଏବଂ କଷ୍ଟକର ଯାତ୍ରା ଆରମ୍ଭ କଲେ, କିନ୍ତୁ ରାସ୍ତାରେ ତାଙ୍କର ଶରୀର ତାଙ୍କୁ ବିଶ୍ୱାସଘାତକତା କରିବାକୁ ଲାଗିଲା। କଠିନ ଯାତ୍ରା ତାଙ୍କୁ କ୍ଳାନ୍ତ କରିଦେଲା। ରାସ୍ତା ପାଖରେ ଗୁରୁତର ଅସୁସ୍ଥ ହୋଇପଡ଼ିଲେ। ପ୍ରତ୍ୟେକ ନିଶ୍ୱାସ ଏକ ସଂଘର୍ଷ ହୋଇଗଲା। ସେ ଜାଣିପାରିଲେ ଯେ ପ୍ରିୟ ପ୍ରଭୁଙ୍କ ଦର୍ଶନ ପାଇଁ ସମୟରେ ପୁରୀ ପହଞ୍ଚି ପାରିବେ ନାହିଁ। ସାଲବେଗଙ୍କ ହୃଦୟରେ ଗଭୀର ଦୁଃଖରେ ପୂର୍ଣ୍ଣ ହୋଇଗଲା। ସେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଅନୁଭବ କରୁଛି ଯେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି ନାହିଁ। ଆପଣଙ୍କ ଦର୍ଶନ କ'ଣ ମୋର ଭାଗ୍ୟ? ମୁଁ ଏଠାରେ ନାହିଁ, ଦୟାକରି ମୋ ପାଇଁ ଅପେକ୍ଷା କରନ୍ତୁ। ସାଲବେଗଙ୍କ ପ୍ରାର୍ଥନା ତାଙ୍କ ଆତ୍ମାର ଗଭୀରତାର ଏକ ହୃଦୟସ୍ପର୍ଶୀ କ୍ରନ୍ଦନ ସହିତ ପ୍ରତିଦ୍ୱନ୍ଦ୍ୱୀ ହେଲା। ତାଙ୍କ ଅଟଳ ଭକ୍ତି ପ୍ରଭୁ ଜଗନ୍ନାଥଙ୍କୁ ସ୍ପର୍ଶ କଲା ଏବଂ ଏକ ଦିବ୍ୟ ଚମତ୍କାର ଘଟିଲା। ବାହୁଡ଼ା ଯାତ୍ରା ଦିନ ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ଯାହା ଦ୍ରୁତ ଗତିରେ ଗଡ଼ୁଥିଲା, ହଠାତ୍ ବଳଗଣ୍ଡିଠାରେ ଅଟକି ଗଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଭକ୍ତ ଏବଂ ହାତୀ ଲକ୍ଷ ଲକ୍ଷ ପ୍ରୟାସ ସତ୍ତ୍ୱେ ରଥ 7 ଦିନ ପର୍ଯ୍ୟନ୍ତ ସ୍ଥିର ରହିଲା। ସେତେବେଳେ ପୁରୀର ରାଜା ଏବଂ ସମସ୍ତ ପୁରୋହିତ ଚିନ୍ତିତ ହୋଇଗଲେ। ରାଜା ଏକ ସ୍ୱପ୍ନ ଦେଖିଲେ ଯେ ଯେଉଁଥିରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଚିନ୍ତା ନ କରିବାକୁ କହିଲେ ଏବଂ କହିଲେ ଯେ ମୁଁ ମୋର ପ୍ରିୟ ଭକ୍ତ ସାଲବେଗ ପାଇଁ ଅପେକ୍ଷା କରି ରହିଛି। ତେଣୁ 7 ଦିନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ସମସ୍ତ ପୂଜା ରଥ ଉପରେ ହିଁ ହୋଇଥିଲା। ଏକ ଯନ୍ତ୍ରଣାଦାୟୀ ଯାତ୍ରା ପରେ ସାଲବେଗ ଶେଷରେ ବଳଗଣ୍ଡି ଛକରେ ପହଞ୍ଚିଲେ। ଯେତେବେଳେ ସେ ଜାଣିଲେ ଯେ ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି, ସେ ଭାବପ୍ରବଣ ହୋଇଗଲେ ଏବଂ ଆନନ୍ଦରେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ଅନୁଚିତ ଇଚ୍ଛା ଯୋଗୁଁ ପ୍ରଭୁଙ୍କୁ ହୋଇଥିବା ଅସୁବିଧା ପାଇଁ କ୍ଷମା ମାଗିଲେ। ଏଥର କେହି ତାଙ୍କୁ ପ୍ରଭୁଙ୍କ ନିକଟତର ହେବାକୁ ବାଧା ଦେଲେ ନାହିଁ। ସେ ଯାଇ ତାଙ୍କ ଦର୍ଶନ ସମାପ୍ତ କଲେ ଏବଂ ପ୍ରଭୁଙ୍କୁ ପୂଜା କଲେ। ଦୂର ଦୂରାନ୍ତର ଖବର ବ୍ୟାପିଗଲା ଯେ କାଳିଆ ଠାକୁର ବଡ଼ଗଣ୍ଡିଠାରେ ତାଙ୍କ ଭକ୍ତ ପାଇଁ ଅପେକ୍ଷା କରିଛନ୍ତି। ଶହ ଶହ ଲୋକ ସାଲବେଗଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଆସିବାକୁ ଆରମ୍ଭ କଲେ। ପୁରୀର ରାଜା ମଧ୍ୟ ଆସିଲେ। ଏବେ ନନ୍ଦିଘୋଷ ଶେଷରେ ଆଗକୁ ଗଡ଼ିବାକୁ ଆରମ୍ଭ କଲା ଏବଂ ଶୀଘ୍ର ଯାଇ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ପହଞ୍ଚିଲା। ରଥ ଯେଉଁ ସ୍ଥାନରେ ଅଟକି ଯାଇଥିଲା, ସେହି ସ୍ଥାନ ସାଲବେଗଙ୍କ ଏକ ପବିତ୍ର ସ୍ଥାନ ହୋଇଗଲା। ସେ ପ୍ରଭୁ ଜଗନ୍ନାଥ ପାଇଁ ଅନେକ ଭଜନ ରଚନା କରିଥିଲେ। ତାଙ୍କ ମୃତ୍ୟୁ ପରେ ସେଠାରେ ତାଙ୍କ ସମାଧି ନିର୍ମାଣ କରାଯାଇଥିଲା ଏବଂ ଏହା ଏବେ ବି ପୁରୀର ବଡ଼ଦାଣ୍ଡରେ ରହିଛି। ପ୍ରତିବର୍ଷ ବାହୁଡ଼ା ଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ରଥ ତାଙ୍କ ସମାଧି ନିକଟରେ କିଛି ସମୟ ପାଇଁ ଅଟକି ଯାଏ। ତାଙ୍କ ଦ୍ୱାରା ଲିଖିତ ଭକ୍ତି ଗୀତ ଗୁଡ଼ିକ ଏବେ ବି ଗର୍ଭଗୃହରେ ଅଛି। ତାଙ୍କ ଦ୍ୱାରା ରଚିତ ଆହେ ନୀଳଶୈଳ ଏବେ ବି ମହାପ୍ରଭୁଙ୍କ ଅତି ପ୍ରିୟ।